ମୋର ଆଜିର କବିତା ମୋ ମା ପାଇଁ ସମର୍ପିତ। କବିତା ନାମ ହେଉଛି ବଜ୍ରମୂଳି ଏବଂ ସେ କବିତା ପଦରୁ ପଦୁଏ କହିବା ପୂର୍ବରୁ ପଦୁଟିଏ କଥା କେବଳ ମୋ ମା ପାଇଁ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, କଜଳ ଠାରୁ ଆହୁରି କଳା ମୋ ଭବିଷ୍ୟତ ତୁ କରିଦେ। କଜଳ ଠାରୁ ଆହୁରି କଳା ମୋ ଭବିଷ୍ୟତ ତୁ କରିଦେ। ମୋ ଚଲାପଥରେ ଯେତେ ପାରୁଛୁ ସେତେ କଣ୍ଟା ତୁ ବିଛେଇ ଦେ। ହେ ଭଗବାନ, କଜଳ ଠାରୁ ଆହୁରି କଳା ମୋ ଭବିଷ୍ୟତ ତୁ କରିଦେ। ମୋ ଚଲାପଥରେ ଯେତେ ପାରୁଛୁ ସେତେ କଣ୍ଟା ତୁ ବିଛେଇ ଦେ। ହେଲେ ମୋ ମା ଯେତେବେଳେ ଖାଲି ପାଦରେ ଘରୁ ବାହାରେ, ହେଲେ ମୋ ମା ଯେତେବେଳେ ଖାଲି ପାଦରେ ଘରୁ ବାହାରେ, ସେ ପାଦର ମୋତେ ତୁ ଚପଲ ବନେଇ ଦେ। ସେ ପାଦର ମୋତେ ତୁ ଚପଲ ବନେଇ ଦେ। ଆଜିର କବିତାର ନାମ ହେଉଛି ବଜ୍ରମୂଳି। ସେ କବିତା ଆପଣମାନଙ୍କ ସମ୍ମୁଖରେ ରଖୁଛି। ଯଦି ପସନ୍ଦ ଆସେ ଆପଣଙ୍କୁ, ତାହେଲେ ନିଶ୍ଚୟ ଲାଇକ୍ କରିବେ ବୋଲି ମୁଁ ଆଶା ରଖିବି ଏବଂ ମୋ ମାଆଙ୍କ ପାଇଁ ମୁଁ ଆଦର ପ୍ରସ୍ତୁତ କରୁଛି ଆପଣମାନଙ୍କ ସମ୍ମୁଖରେ ଏବଂ ଆପଣମାନଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ ଅଭିନନ୍ଦନ ଏବଂ ବନ୍ଦନ ମଧ୍ୟ କରୁଛି। ସବୁ ବଦଳିଗଲା, ସବୁ ବଦଳିଗଲା ଯେବେଠାରୁ ହେଲି ହାତକୁ ଦିହାତ। ସବୁ ବଦଳିଗଲା ଯେବେଠାରୁ ହେଲି ହାତକୁ ଦିହାତ। କେତେ ଆଶା, କେତେ ସପନ, କେତେ ଆଶା, କେତେ ଅସୁମାରୀ ସପନ, ମୋ ଠାରୁ ବେଶୀ ଦେଖିଥିଲା ମୋ ମା ମୋ ପାଇଁ। କେତେ ଆଶା, ଅସୁମାରୀ ସପନ, ମୋ ଠାରୁ ବେଶୀ ଦେଖିଥିଲା ମୋ ମା ମୋ ପାଇଁ। ପୁଅ ହାତକୁ ଦିହାତ ହବ, ପୁଅ ହାତକୁ ଦିହାତ ହବ, ସୁନା ନାକି ବୋହୂଟିଏ ଆସିବ, ମୋ ବୁଢ଼ା ବୟସରେ ମୋ ହାତ ବାଡ଼ି ସାଜିବ। ପୁଅ ହାତକୁ ଦିହାତ ହବ, ସୁନା ନାକି ବୋହୂଟିଏ ଆସିବ, ମୋ ବୁଢ଼ା ବୟସରେ ସେ ମୋର ହାତ ବାଡ଼ି ସାଜିବ। କ'ଣ ହେଲା କେଜାଣି, କ'ଣ ହେଲା କେଜାଣି? ଆମ ବାଡ଼ି ସଜନା ଗଛ, ଆମ ପୋଖରୀ ତୁଠ, ଶାଗତଳା, ଗାଈ ଗୁହାଳ, ଖଳାବାଡ଼ି ସବୁ ତ ସେଇମିତି ଅଛି। ହେଲେ ନାହିଁ କେବଳ ମୋ ମା ଚାହୁଁଥିବା ଆଲୁଅ ଟିକକ। ମୋ ମା ରାତିର ଅଇଁଠା ବାସନ ରାତିରେ ଧୋଇଦିଏ। ମୋ ମା ରାତିର ଅଇଁଠା ବାସନ ରାତିରେ ଧୋଇଦିଏ। କାଳେ ରାତିର ଅଇଁଠା ରହିଲେ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ଆଉ ମୋ ମା ଭୋରୁ ଉଠେ, ଗୋବର ପାଣି ପକାଏ ଏବଂ ବଜରମୂଳି ପହଁରାରେ ଦାଣ୍ଡ ମୋର ସଫା କରେ। କାଳେ କହନ୍ତି, ଲକ୍ଷ ଅରଜିଲେ ପକ୍ଷେ କୁଳେଇବ ନାହିଁ ଯଦି ଦାଣ୍ଡ ସଫା ନ ହୁଏ। ମୋ ମା ଭାରି ଭଲ ପାଏ, ମୋ ମା ଭାରି ଭଲ ପାଏ କରାଣ୍ଡି ଶୁଖୁଆକୁ ଶାଳପତ୍ରରେ ପୋଡ଼ା, ଗଗୁଆ ମାଛକୁ ଖଟା ଦିଆ, ତୁଡ଼ି ମାଛକୁ ଆମ ଗଛର କଇଁଆ, ଆଉ କଉ ମାଗୁରକୁ ସୋରିଷ ବଟା। ଆଉ ଶୀତ ଦିନ ସକାଳୁ ସକାଳୁ ମା ପେଜୁଆ ଭାତ, ଗଡ଼ିଶ ମାଛ ଭଜା, ଧଣିଆ ପତ୍ର ଚଟଣି। ଯେମିତି ସବୁ ଶୀତକୁ ମୁଁ ଏକା ସାଥେ କରେ ମୋର ଗର୍ଭସ୍ଥ। କିନ୍ତୁ କ'ଣ ହେଲା କେଜାଣି, ଆଜି ରାତିରେ ମା ଟିକେ କାଶିଲେ, ଆଜିକାଲି ରାତିରେ ମା ଟିକେ କାଶିଲେ ଇଏ କହୁଛି, ବୁଢ଼ୀଟା ଶୁଏଇ ଦବନି। ଆଉ ଅଇଁଠା ବାସନ ଗୁଡ଼ାକ ସେମିତି ଦାନ୍ତ ନିକୁଟେଇ ମୋତେ ଦେଖନ୍ତି ତମାମ ରାତି। ଆଉ ଭୋରୁ ଉଠି ହବନି। ଆଉ ସେ କୁହେ, ଭୋରୁ ଉଠି ହବନି, କାହିଁକି ନା ଅଧା ରାତି ଯାଏ କାଲି ସେ ଟିଭି ଦେଖିଛି। ଆଉ ମୁଁ ଯଦି ବଜ୍ରମୂଳି କଥା କୁହେ, ସେ ରାଗରେ ଦାନ୍ତ କଡ଼ମଡ଼ କରି କୁହେ ମୁଁ କାଳେ ତାକୁ ଗାଳି ଦଉଛି। ଆଉ ଶୁଖୁଆ ନାଁ ଧରିଲେ ମୁଁ ଗୋଟାଏ ଅସଭ୍ୟ। ଆଉ ଶୁଖୁଆ ନାଁ ଧରିଲେ ମୁଁ ଅସଭ୍ୟ। ଏବେ ମୋ ମା ଆଉ ମୁଁ ନିହାତି ଗୋଟାଏ ଗୋଟାଏ ଅସଭ୍ୟ ଆଉ ବଜରମୂଳିଟିଏ। ଏବେ ମୋ ମା ଆଉ ମୁଁ ନିହାତି ଗୋଟାଏ ଗୋଟାଏ ଅସଭ୍ୟ ଆଉ ବଜରମୂଳିଟିଏ, ଆଉ ବଜରମୂଳିଟିଏ। ଧନ୍ୟବାଦ।